ଏଠାରେ ସମାପ୍ତ ହେଉଛି ଭାଗବତ ସାହିର କାର୍ତ୍ତିକ ଭସାଣୀ ଉତ୍ସବ ସରିଗଲା। ଏବେ ବିସର୍ଜନ ଟାଇମ୍। ଏବେ କାର୍ତ୍ତିକଶ୍ୱର ଠାକୁର ଖୋଲାଖୋଲି ହେଉଛନ୍ତି ବିସର୍ଜନ ହେବା ପାଇଁ। ଦେଖିପାରୁଥିବେ ଆପଣ ଏଇ ଭିଡ଼ିଓ, ଯେମିତି ପୁରୁଣା ପରମ୍ପରା, ଯିଏକି ଆମେ ଭାଗବତ ସାହି ପ୍ରଥମ ଏହା ଦ୍ୱିତୀୟ ଥର ଏହା ଶଗଡ଼ରେ ଠାକୁରଙ୍କୁ ଆଣିକି ବିସର୍ଜନ କରିବା ପାଇଁ ଏହା ନୂଆପଣ୍ଡା ଗ୍ରାମରେ ଦ୍ୱିତୀୟ ଥର ସୃଷ୍ଟି କରିଛି, ଯେକି କିଛି ଉନ୍ନତି ସୃଷ୍ଟି କରିଛି। ଦ୍ୱିତୀୟ ଥର ଶଗଡ଼ରେ ହିଁ ଠାକୁର ଆସିଛନ୍ତି, ଠାକୁର ବିସର୍ଜନ ହୋଇଛି। ଆପଣ ସିଧାସଳଖ ଦେଖିପାରୁଥିବେ।